ଆପଣଙ୍କର ବାବୁଲାଲ ଜାଲ ଆଉ ଆଜି ଆମର ପ୍ରୋଗ୍ରାମ ଥିଲା ଏଇଟା ଧର୍ମଗଡ଼ର ଧର୍ମଗଡ଼ ଆଜି ଆମେ କେନ୍ ଯିମା ସନ୍ତଲା ପାଖର ଗଣପତ୍ରାପାଲି ହଁ ସନ୍ତଲା ପାଖର ଗଣପତ୍ରାପାଲିକି ଆମେ ଯାଉଛୁ ଆଜି ଆଖେପାଖେ ଯେତିକି ବି ଆମର ଡଣପ୍ରେମୀ ମାନେ ଅଛନ୍ ଆପଣମାନେ ଆସୁନ୍ ମଜା କର୍ମା ମସ୍ତି କର୍ମା ଉପଭୋଗ କର୍ମା ଡଣକେ ନିହାତି ଭାବରେ ଯାହା ଜାନ୍ମା ଯାହା ବି ଜାନ୍ମା ଡିସ୍କସ୍ କର୍ମା ତ କର୍ମା ଆଜ୍ଞା ଆସୁନ୍ ଆଉ ମୋର ପାଖେ ଅଛନ୍ ଦୂତି ଭାଇ ନାରାୟଣ ଭାଇ ସେ କିଛି କିଛି କହିବେ ହଁ ଦର୍ଶକ ବନ୍ଧୁ ନମସ୍କାର ମୁଁ ହେଉଛି ଭୂୟାସନ ଦେବୀ ଦଣ୍ଡ ନୃତ୍ୟର ଦୂତି ଆଉ ମୋ ନାଁ ହେଉଛି ନାରାୟଣ ଆଉ ଆଜି ଆଜି କେନ୍ ଗାନ ଅଛି ଗଣପତ୍ରାପାଲି ଗଣପତ୍ରାପାଲି ଅଛେ ଆର୍ ଯେତେ ବି ମୋର ବନ୍ଧୁମାନେ ବାନ୍ଧ ଆଜ୍ଞାମାନେ ଅଛନ୍ ସମସ୍ତେ ଆସନ୍ ଆଉ ଆମର ଇ ଭୂୟାସନ ଦେବୀ ଦଣ୍ଡ ନୃତ୍ୟ ଯେତିକି ଭଲ ପାଉଛନ୍ ସମସ୍ତେ ସେୟାର କରିବେ ଲାଇକ୍ କରିବେ ସବସ୍କ୍ରାଇବ୍ କରିବେ ଆଉ କାଣା କହିବି ଆଜ୍ଞା ଗୀତରେ ଗାଇବି ହଁ ଆର ଶୁଣ ଶୁଣ କଲା କାନୁ ଯଶୋଦାନନ୍ଦନ ମୋର ବାପ ଧନ ଆର ଶୁଣ ଶୁଣ କଲା କାନୁ ଯଶୋଦାନନ୍ଦନ ମୋର ବାପ ଧନ ଆର ବୁଝାଇଣ ଦେବୀ ବୁଝାଇଣ ଦେବ ମୋତେ ପଚାରି ନମସ୍କାର ମୋର ଶ୍ରୋତା ବନ୍ଧୁ ମୋର ଦର୍ଶକ ବନ୍ଧୁ ଆପଣମାନଙ୍କର ଅତି ଆଦର ସ୍ନେହର ମା ଦେବୀ ଦଣ୍ଡ ନୃତ୍ୟ ଶାସଦେବ ପାଟିଲ ଆଉ ଆଜି ଆମେ ଥିଲୁ ଜୁନାଗଡ଼ ପାଖେ ଆମ ଧର୍ମଗଡ଼ ପାଖେ ଗାଁ ନାଁ ହ୍ୟାଲୋ ଡହ ଗାଁରୁ ଥିଲୁ ଆଉ ଡହ ଗାଁରୁ ଡାଇରେକ୍ଟ ଆମେ ଯାଉଛୁ ଏଇଟା ସନ୍ତଲା ପାଖ ଗଣପତ୍ରାପାଲିକେ ଯେତେ ବି ଆମର ଗଣପତ୍ରାପାଲି ଅଞ୍ଚଳର ଭାଇମାନେ ଯେତେ ବି ଅଛ ଆମର ସନ୍ତଲା ଏରିଆର ଭାଇମାନେ ସମସ୍ତେ ଆସ ଆଉ ଆମର ବାଣୀ ନନି କିଛି ଦୀପତ କହବା ଦର୍ଶକ ବନ୍ଧୁ ଯାହା ଆମେ ଭଲ ଅଛୁ ଆପଣମାନେ ବି ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ ଆଉ ଆଜି ପ୍ରୋଗ୍ରାମ ଯାଉଛୁ ଗଣପତ୍ରାପାଲି ପାଖରେ ସଇଁତଲା ସଇଁତଲା ପାଖ ସଇଁତଲା ପାଖର ଗଣପତ୍ରାପାଲି ଆଉ ଯେତେ ବି ଆମର ମା ଭାଷଣ ଦେବୀ ଦଣ୍ଡ ନୃତ୍ୟ କି ଯେତେ ବି ଆମର ଦର୍ଶକମାନେ ଭଲ ବୋଲୁଛନ୍ ମାନେ ସପୋର୍ଟ କରୁଛନ୍ ତ ପାଖେ ପାଖେ ଯେତେ ବି ଅଛନ୍ ବୋଲେ ଆସୁନ୍ ପ୍ରୋଗ୍ରାମ ଦେଖମା ଆଉ ମଜ ମସ୍ତି କର୍ମା ଆରୁ ଆମେ ପ୍ରୋଗ୍ରାମର ଭିଡ଼ିଓ ଟିକେ ଛାଡ଼ି ନେବାର କାରଣ କାଣା କି ହଁ ଆଜ୍ଞା ଆର୍ ଗୋଟେ କଥା ମୋତେ ମୋର କମେଣ୍ଟର ଭାଇମାନେ ବି ମୋତେ କମେଣ୍ଟ କରୁଛନ୍ କିମ୍ବା ମୋତେ ଫୋନ୍ କରିକି କହୁଛନ୍ ଶେଷଦେବ ଦା ତମେ ଭିଡ଼ିଓ କେନ୍ତା ପୋଷ୍ଟ ନେଇ କର୍ବା ତ ଦେଖ ଭାଇ ସବୁ ତ ଅଛେ ମୁଇଁ ରିକ୍ସ ନେଇଯାଇଛେ ବୋଇଲେ ମୋତେ ବି ହେରାସ ଲାଗିଯାଉଛେ ଭାଇମାନେ ଆର୍ ମୁଇଁ ଖାଇଦେଲେ ନ ମୁଠେ ଶୁଇ ପଡ଼ୁଛେ ଆର୍ ଭିଡ଼ିଓ ମୁଇଁ ସୁଟିଂ ବି ନାଇଁ କରିପାର୍ବା ସମସ୍ତେ ତ ଏଛେନେ ତାମାନେ ବିଜେ ଡ୍ୟୁଟି କରିକିରି ବି ଭିଡ଼ ହେଇଯାଉଛନ୍ ବୋଲେ କିଏ ବି ସୁଟିଂ ବି ନାଇଁ କରିପାର୍ବା ଆଉ ଦୂରିଆ ଦୂରା ବି ପଡ଼ୁଛେ ବୋଇଲେ ୟୁଟ୍ୟୁବର ମାନେ ବି ଆସିନି ପାର୍ବା ତ ସେଥିଲାଗି ତ ଆମର ଆମର ଯେ କି ରାଧା ନନି ଟିକେ କହିବେ କିଛି ଦୀପ ଦର୍ଶକ ବନ୍ଧୁ ନମସ୍କାର ଆଉ ଆଜି ଆମେ ତ ତୁମ ଧର୍ମଗଡ଼ର ଗାଁରେ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା ଅଡ଼ିଏନ୍ସ ମାନେ ବି ବହୁତ ବଢ଼ିଆ ଥିଲେ ବହୁତ ଇଏ ବହୁତ ସପୋର୍ଟ ଦେଲେ ଆଉ ଆଜି ଆମେ ଯାଉଛୁ ସଦଲା ପାଖର ଗଣପତ୍ରାପାଲି ଗଣପତ୍ରାପାଲି ଆପଣମାନେ ଯେତିକି ବି ଆଖେପାଖେ ଅଛନ୍ତି ତୁମେମାନେ ଆସୁ ଆର୍ ଯିଏକି ସାରା ପଶ୍ଚିମ ଓଡ଼ିଶାକେ ଚହଲ ସୃଷ୍ଟି କରିଦେଇଛନ୍ ଯିଏକି ଅର୍ଗାନ ମାଷ୍ଟର ଆମର ବହୁତ ଭଲ ବୟ ସେ ଭାଇ ଦୀପତ କିଛି କହିବ ନମସ୍କାର ହେଲ୍ପ କରୁଛନ୍ ସବୁ ଅର୍ଗାନ ମାଷ୍ଟରମାନଙ୍କୁ ଆଜିକା ବହୁତ ଖୁସି ଲାଗ୍ଲା ଗଣପତ୍ରାପାଲି ଗଣପତ୍ରାପାଲି ଯାଉଛୁ ଚୁମରା ଟିକେ ଲାଗୁଛି ଆଜ୍ଞା ମୁଁ ଟିକେ ଶୁଣୁଛୁ ଆର କହି ନା ପାରେ ଆଉ ଯିଏକି ଆମର ଦୁଇ ନମ୍ବର କୃଷ୍ଣ କହିବେ ନମସ୍କାର ମୋର ଭବାନୀ କାଣା କହିବେ ହଁ ଦର୍ଶକ ବନ୍ଧୁ ଆମର ଡଣ ଯେନ୍ତା ଦୌଡ଼ୁଛେ ଆମର ଗାଡ଼ି ବି ହେନ୍ତା ଦୌଡ଼ୁଛେ ସବୁ
আমার ফ্রেন্ড মনে দেখি আবে Subscribe Salam. Gorpotra pali ke swatala pakhar. Aaj. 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 Aaj.